ଏକ ବିରାଟ ଧର୍ମ ସମନ୍ୱୟ ଆନ୍ଦୋଳନ ମଧ୍ୟରୁ ଜନ୍ମ ଜଗନ୍ନାଥ ଧର୍ମ, ଯାହାର ସୂତ୍ରଧର ଥିଲେ ସେ ସମୟର ପଞ୍ଚସଖା ବଳରାମ, ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ ଓ ଅନନ୍ତ। ଏମାନେ ସମସ୍ତେ ବୈଷ୍ଣବ ହୋଇଥିବାରୁ ସେମାନଙ୍କର କୁଳୋଚିତ ସଂଜ୍ଞା ବଦଳରେ ସେମାନେ ଦାସ ଭାବେ ପରିଚିତ ହୋଇଥିଲେ। ନମସ୍କାର, ଆପଣମାନେ ଶୁଣୁଛନ୍ତି ସୁକାନ୍ତ କିଶୋର ମହାନ୍ତିଙ୍କର ପୁସ୍ତକ ନୀଳାଦ୍ରିଶଙ୍କ ଲୀଳାଖେଳାର ତୃତୀୟ ଅଧ୍ୟାୟ, ଜଗନ୍ନାଥ ଧର୍ମ। ବିଶେଷ କରି ଏମାନେ ସେମାନଙ୍କର ପରମାରାଧ୍ୟ ଦେବତା ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ ରୂପେ ନିଜକୁ ପରିଚିତ କରାଇଥିଲେ। ସେ ସମୟରେ ଓଡ଼ିଶାର ଶ୍ରୀକ୍ଷେତ୍ରରେ ଶ୍ରୀଚୈତନ୍ୟଙ୍କର ଆବିର୍ଭାବ ହୋଇଥିଲା। ଏମାନେ ପାଞ୍ଚ ଜଣ ତାଙ୍କର ପରମ ବନ୍ଧୁ ଥିବାରୁ ଏମାନେ ପଞ୍ଚସଖା ନାମରେ ବେଶ ଜଣାଶୁଣା ଥିଲେ। ସେ ସମୟରେ ବୌଦ୍ଧ ଧର୍ମର ଅବକ୍ଷୟ ହୋଇଥିଲେ ବି ଏହା ସମାଜରୁ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ହିତ ହୋଇନଥିଲା। ଅନ୍ୟ ଦୃଷ୍ଟିରେ ନାଥ ଧର୍ମର ପ୍ରଭାବ କିଛି ଅଂଶରେ ସମାଜ ଉପରେ ଥିଲା। ଧାର୍ମିକ ସାମାଜିକ ଅବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ ପଞ୍ଚସଖାମାନେ ବିଭିନ୍ନ ମତବାଦକୁ ସମ୍ମାନ ଦେଖାଇ ନିଜର ସ୍ୱକୀୟତା ବଳରେ ଯେଉଁ ନୂତନ ମତବାଦକୁ ଆପଣେଇଲେ ତାହା ସମଗ୍ର ଦେଶରେ ସେ ସମୟର ଉନ୍ନତ ମତବାଦଠାରୁ ଅନେକ ଦୃଷ୍ଟିରୁ ସ୍ୱତନ୍ତ୍ର। ଉପରୋକ୍ତ ଦୃଷ୍ଟିକୋଣରୁ ପଞ୍ଚସଖାମାନେ ଏହି ସ୍ୱତନ୍ତ୍ର ଉତ୍କଳୀୟ ବୈଷ୍ଣବ ଧର୍ମକୁ ଜଗନ୍ନାଥ ଧର୍ମ ନାମରେ ନାମିତ କରିଥିଲେ। ପଞ୍ଚସଖାମାନେ ଥିଲେ ଏହି ନୂତନ ଧର୍ମର ପ୍ରବର୍ତ୍ତକ ଏବଂ ଏହାର ଉଦ୍ରେକ ଜଗନ୍ନାଥ କ୍ଷେତ୍ରରେ ଘଟିଥିବାରୁ ଓ ଜଗନ୍ନାଥଙ୍କୁ ସମନ୍ୱୟର ପ୍ରତୀକର କେନ୍ଦ୍ରବିନ୍ଦୁ ଭାବେ ବିଚାର କରାଯାଇଥିବାରୁ ଏହି ଧର୍ମକୁ ଜଗନ୍ନାଥ ଧର୍ମ ଭାବେ ନାମିତ କରାଯାଇଥିଲା। ଶ୍ରୀକ୍ଷେତ୍ର ପୁରୀ ସର୍ବଧର୍ମର ମିଳନ ପୀଠ, ସର୍ବଧର୍ମ ଓ ବିଭିନ୍ନ ମତବାଦର ଏକ ବିଚିତ୍ର ସମନ୍ୱୟରୁ ସୃଷ୍ଟି ଜଗନ୍ନାଥ ଧର୍ମ। ସମାଜ ଓ ଧର୍ମ ଉଭୟ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାରେ ଶହ ଶହ ବର୍ଷ ଧରି ବୈଦିକ, ତାନ୍ତ୍ରିକ, ବୌଦ୍ଧ, ବୈଷ୍ଣବାଦୀ ମତବାଦମାନ ରାଜପୃଷ୍ଠପୋଷକତା ତଥା ଆନୁଷଙ୍ଗିକ ସମାଜରୁ ସହାୟତା ପାଇ ଧାର୍ମିକ ଭାବନା ପ୍ରଚାରିତ କରିଆସୁଥିଲେ, କିନ୍ତୁ ଷୋଡ଼ଶ ଶତାବ୍ଦୀରେ ଏକ ସମନ୍ୱିତ ଆଧ୍ୟାତ୍ମିକ ଭାବନା ଉତ୍ପତ୍ତି ହୋଇଥିଲା। ଏହାଦ୍ୱାରା ଏକ ବିରାଟ ଧର୍ମ ସମନ୍ୱୟ ଆନ୍ଦୋଳନକୁ ଆଗେଇ ନେବାର ପୁରୋଧା ସାଜିଥିଲେ ସେ ସମୟର ଓଡ଼ିଶାର ପଞ୍ଚସଖା ବଳରାମ, ଜଗନ୍ନାଥ, ଅଚ୍ୟୁତ, ଯଶୋବନ୍ତ ଓ ଅନନ୍ତ। ମହାପ୍ରଭୁ ଶ୍ରୀଜଗନ୍ନାଥ ପଞ୍ଚସଖାମାନଙ୍କର ଥିଲେ ଆରାଧ୍ୟ ଦେବତା। ଜଗନ୍ନାଥ ଧର୍ମର ତ୍ରିବେଣୀ ତତ୍ତ୍ୱ ହେଉଛି ଜଗନ୍ନାଥ, ଯୋଗ ଓ ଜ୍ଞାନ ମିଶ୍ରିତ ଭକ୍ତି। ଉତ୍କଳୀୟ ବୈଷ୍ଣବ ଧର୍ମ ଯଦିଓ ଷୋଡ଼ଶ ଶତାବ୍ଦୀ ପୂର୍ବରୁ ପ୍ରଚଳିତ ଥିଲା, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ସ୍ୱରୂପ ଜଣାନଥିଲା। ପଞ୍ଚସଖାଙ୍କ ଦ୍ୱାରା ଏଥିରେ ସୁଧାର ଆଣିବା ଫଳରେ ଏହା ଏକ ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ ରୂପ ପ୍ରାପ୍ତ ହେଲା। ସେମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥ ମହାବିଷ୍ଣୁ ରୂପେ ଓ ପ୍ରଚାରିତ ଧର୍ମର ପ୍ରାଣକେନ୍ଦ୍ର ଭାବେ ଉଭା ହୋଇଥିଲେ। ଜଗନ୍ନାଥ ସର୍ବମୟ ଓ ସର୍ବବ୍ୟାପୀ ବ୍ରହ୍ମ, ସେମାନଙ୍କ ଦୃଷ୍ଟିରେ ସେ ଉଭୟ ସାକାର ଓ ନିରାକାର, ସଗୁଣ ଓ ନିର୍ଗୁଣ, ସବିଶେଷ ଓ ନିର୍ବିଶେଷ। ଏପରି ବିଚାର ଭାବନା ମୂଳରେ ବୌଦ୍ଧ ଶୂନ୍ୟବାଦର ପ୍ରଚ୍ଛନ୍ନ ପ୍ରଭାବ ଯେ ରହିଛି ଏଥିରେ ଦ୍ୱିମତ ନାହିଁ। ବେଦରେ ପ୍ରତିପାଦିତ ନିରାକାର, ଅଚିନ୍ତ୍ୟ, ଅଚଳ, ଧ୍ରୁବ, ଅକ୍ଷର, କୂଟସ୍ଥ, ସର୍ବବ୍ୟାପୀ ବ୍ରହ୍ମଚେତନା ଦ୍ୱାରା ଅଚ୍ୟୁତାନନ୍ଦ ଦାସ ମଧ୍ୟ ବହୁ ଭାବରେ ପ୍ରଭାବିତ ହୋଇଥିଲେ, କିନ୍ତୁ ବୌଦ୍ଧ ଶୂନ୍ୟପୁରୁଷ ଓ ବେଦବର୍ଣ୍ଣିତ ନିର୍ଗୁଣ ବ୍ରହ୍ମ ପରି ସେମାନଙ୍କର ବ୍ରହ୍ମ ନିଷ୍କ୍ରିୟ ନୁହେଁ, ଏହା ସ୍ୱୟଂ ସକ୍ରିୟ ଶ୍ରୀଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କଠାରୁ ସମସ୍ତ ସୃଷ୍ଟିର ଉଦ୍ଭବ ବୋଲି ସେମାନଙ୍କର ବିଶ୍ୱାସକୁ ପଞ୍ଚସଖାମାନେ ପ୍ରଚାର ଓ ପ୍ରସାର କରିବାରେ ସଫଳ ହୋଇଥିଲେ। ସବୁଠାରୁ ମୁଖ୍ୟ ବିଷୟ ହେଲା ରାଧାକୃଷ୍ଣ ଉପାସନା। ସେମାନଙ୍କ ଧର୍ମ ଧାରଣାରେ ଏକ ସ୍ୱତନ୍ତ୍ରତା ଲାଭ କରିଥିଲେ ମଧ୍ୟ ସେମାନେ ଶ୍ରୀକୃଷ୍ଣଙ୍କୁ କଦାପି ଶ୍ରୀଜଗନ୍ନାଥଙ୍କ ସମକକ୍ଷ ଭାବେ ବିବେଚନା କରିନାହାନ୍ତି। ଶ୍ରୀଜଗନ୍ନାଥଙ୍କଠାରୁ ବିଷ୍ଣୁଙ୍କର ସମସ୍ତ ଅବତାରର ଉତ୍ପନ୍ନ ବୋଲି ସେମାନେ ବିଶ୍ୱାସ କରନ୍ତି।
ସେମାନଙ୍କ ରଚିତ ଗ୍ରନ୍ଥମାନଙ୍କରେ ଏହି ଭାବଧାରା ସ୍ପଷ୍ଟ ରୂପେ ପ୍ରତୀୟମାନ ହୁଏ। ସାମ୍ପ୍ରତିକ ପରିସ୍ଥିତିରେ ଦେଶ ତଥା ସାରା ବିଶ୍ୱରେ ଧର୍ମକୁ ନେଇ ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାରେ ସାରା ବିଶ୍ୱବାସୀ ଆତଙ୍କିତ, ଏହା ନୂଆ କଥା ନୁହେଁ। ଏହିପରି ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ଭାରତରେ ମୁସଲମାନ ସୁଲତାନ ଓ ନବାବମାନଙ୍କ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା। ଅନେକ ଭୟଭୀତ ବା ଆତଙ୍କିତ ଦୁର୍ବଳମନା ହିନ୍ଦୁ ମୁସଲମାନ ଧର୍ମ ଗ୍ରହଣ କରିଥିଲେ। ଦୁଇ ସମ୍ପ୍ରଦାୟ ମଧ୍ୟରେ କ୍ରମେ ଶତ୍ରୁତା ବଢ଼ିବା ଦ୍ୱାରା ଏହା ଉଗ୍ର ରୂପ ନେଇ ହିନ୍ଦୁ ଧର୍ମର ସ୍ଥିତିକୁ ଦୋହଲାଇ ଦେଇଥିଲା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ହିନ୍ଦୁ ଧର୍ମର ସୁରକ୍ଷା ନିମନ୍ତେ ଓ ଧର୍ମାନ୍ତରରୁ ହିନ୍ଦୁମାନଙ୍କୁ ନିବୃତ୍ତ କରିବା ପାଇଁ ଭାରତର ହିନ୍ଦୁ ସାଧକଗଣ ହିନ୍ଦୁ ଧର୍ମ ମଧ୍ୟରେ ସମନ୍ୱୟ ଆଣିବା ନିମନ୍ତେ ପ୍ରାଣପଣେ ଚେଷ୍ଟା କରିଥିଲେ। ପ୍ରଚଳିତ ବ୍ରାହ୍ମଣ୍ୟ ଧର୍ମର ସମସ୍ତ ଜଟିଳତା ଓ କଠୋରତାକୁ ଲୋପ କରି ଧର୍ମକୁ ଯେଭଳି ସରଳ କରାଯାଇଥିଲା, ସେହି ସରଳୀକୃତ ଧର୍ମ ହେଉଛି ଭକ୍ତି ଧର୍ମ ବା ଜଗନ୍ନାଥ ଧର୍ମ। ଶ୍ରୀକ୍ଷେତ୍ର ଏହି ଭକ୍ତି ଧର୍ମ ବା ଜଗନ୍ନାଥ ଧର୍ମ ପାଇଁ ଶ୍ରେଷ୍ଠ ସ୍ଥାନ ଭାବେ ପରିଗଣିତ ହୋଇଆସିଛି। ପଞ୍ଚସଖାମାନଙ୍କର ପ୍ରଚେଷ୍ଟା ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ଏହା ଶିଖର ସ୍ପର୍ଶ ଲାଭ କରିଥିଲା। ସେମାନଙ୍କର ସମନ୍ୱିତ ଧର୍ମ ଦର୍ଶନ ଭିନ୍ନ ଭିନ୍ନ ସମୟରେ ଆଲୋଚକମାନଙ୍କ ଦ୍ୱାରା ବିଶ୍ଳେଷଣ କରାଯାଇଛି। ଏହି ନୂତନ ଧର୍ମର ଅଙ୍କୁରୋଦ୍ଗମ ଶ୍ରୀକ୍ଷେତ୍ର ପୁରୀରେ ଘଟିଥିବାରୁ ଓ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ରବିନ୍ଦୁ ଭାବରେ ବିଚାର କରାଯାଇଥିବାରୁ ଏହାକୁ ଜଗନ୍ନାଥ ଧର୍ମ କହିବାର ଯଥାର୍ଥ ମନେ କରାଯାଏ। ବସ୍ତୁତଃ ସ୍ୱାଧୀନ ଭାରତର ସମ୍ବିଧାନ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ସାରା ବିଶ୍ୱରେ ପରିଚିତ କରାଇଅଛି। ଅଧୁନା ଭାରତରେ ସର୍ବଧର୍ମର ବିକାଶକୁ ପ୍ରାଥମିକତା ଦେଇ ସମସ୍ତ ଧର୍ମପୀଠକୁ ସୁରକ୍ଷିତ କରିବା ପାଇଁ ପ୍ରୟାସ ଜାରି ରହିଛି। ସେ ସମୟରୁ ଏଯାବତ୍ ଜଗନ୍ନାଥ ପୀଠ ସର୍ବଧର୍ମର ମିଳନ ପୀଠ ଭାବେ ସ୍ୱୀକୃତ। ଜଗନ୍ନାଥ ଗଣଦେବତା ପରମବ୍ରହ୍ମ ଭାବେ ବିଦ୍ୟମାନ। ଜଗନ୍ନାଥ ଧର୍ମ ଯେ ସର୍ବଧର୍ମ ଓ ଭିନ୍ନ ମତବାଦର ଏକ ବିଚିତ୍ର ସମାରୋହ। ଜଗନ୍ନାଥ ଧର୍ମ ଯେ ସର୍ବଧର୍ମ ଓ ଭିନ୍ନ ମତବାଦର ଏକ ବିଚିତ୍ର ସମାହାର, ଏଥିରେ ଅତ୍ୟୁକ୍ତି ନାହିଁ। ଆପଣମାନେ ଶୁଣିଲେ ଜଗନ୍ନାଥ ଧର୍ମ, ନୀଳାଦ୍ରିଶଙ୍କ ଲୀଳାଖେଳା ପୁସ୍ତକର ତୃତୀୟ ଅଧ୍ୟାୟ। ଏହି ପୁସ୍ତକଟି ସୁକାନ୍ତ କିଶୋର ମହାନ୍ତିଙ୍କ ଦ୍ୱାରା ରଚିତ ତଥା କଟକସ୍ଥ ଶ୍ରୀମା ପ୍ରକାଶନୀ ଦ୍ୱାରା ପ୍ରକାଶିତ।